ଢେଙ୍କାନାଳର ବା ଓଡ଼ିଶାର ବିକାଶ ଅପେକ୍ଷା କ୍ଷମତା ତାଙ୍କ ପାଇଁ ବେଶୀ ଆବଶ୍ୟକ ଅଛି କ୍ଷମତା ଲୋଭରେ ସେ ରହୁଛନ୍ତି କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଅନୁରୋଧ ଏବଂ ପ୍ରସ୍ତାବ ଦେବା ସତ୍ତ୍ୱେ ଯେଉଁ ଆନ୍ତରିକତା ଦେଖାଇବା କଥା ବିକାଶ ପାଇଁ ସେଇଟା ମୁଖ୍ୟମନ୍ତ୍ରୀ ଦେଖାଉ ନାହାନ୍ତି ତେଣୁ ଆମର ଅନୁଭବ ହେଉଛି ଯେ ମୁଖ୍ୟମନ୍ତ୍ରୀ କ୍ଷମତାକୁ ଅଧିକା ଚାହୁଁଛନ୍ତି ଦେଖନ୍ତୁ ଢେଙ୍କାନାଳ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଗୋଟେ ଜିଲ୍ଲା ଯେଉଁଠି ବହୁତ ଐତିହ୍ୟ ସ୍ଥଳୀ ଅଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପ୍ରଥମେ ଜୋରନ୍ଦା ଆସିଥିଲେ ସେଇଠି ଜୋରନ୍ଦା ପାଇଁ ସେ ପନ୍ଦର ପଏଣ୍ଟ ସାତ କୋଟି ଟଙ୍କାର ଯେତେବେଳେ ପେଟ୍ରୋଲ ମନ୍ତ୍ରୀ ଥିଲେ ଓ ଏନ୍ ଜିସି ମାଧ୍ୟମରେ ଗୋଟେ ଜୋରନ୍ଦାର ଜଳ କଷ୍ଟ ପାଇଁ ଗୋଟେ ଅର୍ଥିକ ଅନୁଦାନ କରାଇଥିଲେ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ କାମରେ ରୋକ ଆସିଥିଲା ଏବଂ ସେଇଟା ଗୋଟିଏ ଓମ୍ ହୋଇଥିଲା ଓଡ଼ିଶା ସରକାରଙ୍କର ଜଳ ଆର୍ଡବ୍ଲ୍ୟୁ ଏସ୍ଏସ୍ ଦ୍ଵାରା ସେ ପଇସା ଦିଆଗଲା ତାର କାମ ପାଇଁ ଏବଂ ପାଞ୍ଚ ପଏଣ୍ଟ ଦୁଇ କୋଟି ଟଙ୍କା ମଧ୍ୟ ରିଲିଜ୍ ହୋଇସାରିଲାଣି କିନ୍ତୁ ଏପର୍ଯ୍ୟନ୍ତ ସେ କାମ ଆଗେଇ ପାରୁନାହିଁ ଜୋରନ୍ଦାବାସୀଙ୍କର ଯେଉଁ ଜଳ ସଙ୍କଟ ରହିଛି ସେଇଟା ଦୂର ହୋଇପାରୁନାହିଁ ପରବର୍ତ୍ତୀ ପର୍ଯ୍ୟାୟରେ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଜୋରନ୍ଦା ଗସ୍ତ କରିଥିଲେ ଏବଂ ସେଠି ମହିମା ଗୋସେଇଗଣାରେ ଟ୍ରେନ୍ ମଧ୍ୟ କରିଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ଢେଙ୍କାନାଳର ଯେଉଁ ପର୍ଯ୍ୟଟନ ପାଇଁ ଯେଉଁ ରହିଛି ସମ୍ଭାବନା ରହିଛି ତାକୁ ଦୃଷ୍ଟିରେ ରଖି ମାନ୍ୟବର କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଆମର ଯିଏ ଜି କିଶନ ରେଡ୍ଡି ତାଙ୍କୁ ଗତ ଜାନୁଆରୀ ଅଠେଇଶ ତାରିଖରେ ପତ୍ର ମାଧ୍ୟମରେ ଅନୁରୋଧ କରିଥିଲେ କିନ୍ତୁ କେନ୍ଦ୍ରମନ୍ତ୍ରୀ ମହୋଦୟ କହିଥିଲେ ଯେ ନାଇଁ ଏଥିପାଇଁ ଓଡ଼ିଶା ସରକାରଠୁ ମଧ୍ୟ ପ୍ରସ୍ତାବ ଆସିବା ଦରକାର ସେହି ଅନୁଯାୟୀ ଓଡ଼ିଶା ସରକାରଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମାର୍ଚ୍ଚ ଚବିଶ ତାରିଖରେ ଗୋଟିଏ ପତ୍ର ଲେଖିଥିଲେ ଏବଂ ଅନୁରୋଧ କରିଥିଲେ ଯେ ଆପଣ ଢେଙ୍କାନାଳକୁ ସ୍ୱଦେଶ ଦର୍ଶନ ଯୋଜନାରେ ସାମିଲ କରନ୍ତୁ ଆକାଂକ୍ଷୀ ଜିଲ୍ଲା ହିସାବରେ ଯଦି ସ୍ୱଦେଶ ଦର୍ଶନ ଯୋଜନାରେ ଢେଙ୍କାନାଳ ସାମିଲ ହୋଇଥାନ୍ତା ତେବେ ବହୁତ ଶହ ଶହ କୋଟି ଟଙ୍କା ଢେଙ୍କାନାଳକୁ ଆସିପାରିଥାନ୍ତା ଏବଂ ଢେଙ୍କାନାଳର ଆମର ଯେଉଁ ବାଜିରାଉତଙ୍କ ଜନ୍ମସ୍ଥାନ ରହିଛି ଜୋରନ୍ଦାର ମହିମା ପୀଠ ରହିଛି କପିଳାସ ରହିଛି ସପ୍ତଶଯ୍ୟା ରହିଛି ଅଷ୍ଟଶମ୍ଭୁ ରହିଛି ସେ ସବୁକୁ ଗୋଟେ ଯୋଡ଼ା ଯାଇକିରି ଗୋଟେ ବହୁତ ବଡ଼ ଟୁରିଜିମ୍ର ହବ୍ ଢେଙ୍କାନାଳ ହୋଇପାରିଥାନ୍ତା ସେଥିରେ ଆର୍ଥିକ ବିକାଶ ମଧ୍ୟ ଢେଙ୍କାନାଳ ପାଇଁ ହେଇପାରିଥାନ୍ତା କିନ୍ତୁ ଦୁର୍ଭାଗ୍ୟର ବିଷୟ ଆମେ ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଜିଲ୍ଲା ମଧ୍ୟ ଏଥିପାଇଁ ଆମେ ଗୋଟେ କିଛି ଦିନ ତଳେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲୁ କିନ୍ତୁ ଜିଲ୍ଲା ପ୍ରଶାସନ ସେଥିରେ କର୍ଣ୍ଣପାତ କଲେ ନାହିଁ ଦୁର୍ଭାଗ୍ୟର ବିଷୟ ଏବେ ଦେଖନ୍ତୁ ଆମର

କିନ୍ତୁ ସେଠି ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଆସିଲେ ସେଠି କିଛି ଡିପିଆର୍ ପ୍ରସ୍ତୁତ କରିକି ଶହେ କୋଟି ଟଙ୍କାର ଡିପିଆର୍ କରିଦିଆଗଲା ଏବେ କପିଳାସ ପାଇଁ ମଧ୍ୟ ସେଭଳି ଗୋଟିଏ କାଲି କଲେକ୍ଟର ମିଟିଂ ନେଇଛନ୍ତି ଆମ ପାଖରେ ଯାହା କବର ଅଛି ଆଜି ବବି ଦାସ ଆସିଥିଲେ ଯିଏ ବିଜୁ ଜନତା ଦଳର ଏଠିକାର ପର୍ଯ୍ୟବେକ୍ଷକ ଅଛନ୍ତି ଏମ୍ଏଲ୍ଏ କଲେକ୍ଟର ସେମାନେ ଗୋଟିଏ ମିଟିଂ କରିକିରି କଣ୍ଟ୍ରାକ୍ଟରମାନଙ୍କ ପ୍ରସ୍ତାବ ନେଇକରି ସେମାନେ ଗୋଟିଏ ବର୍ତ୍ତମାନ କପିଳାସର ବିକାଶ ପାଇଁ সে গোটে যোজনা করুম সেটি তো যদি স্বদেশ যোজনার যদি স্বদেশ দর্শন যদি সামিল করা যা তাহলে তো হাজার হাজার কোটি টাকা আসব ওড়শার আম ঢেঙ্ কিন্তু সেটা করু স্বার্থ জেলা প্রশাসন জেলা কাম যেটা নিশ্চিত দুর্ভাগ্যজনক আমি করুচু এবং তুরন্ত ডিমান্ড জেলা প্রশাসন জেলা এবং মুখ্যমন্ত্রী

জল কষ্টের পড়ে সেটা দূর হোক এতিকে আমি আজ অনুরোধ করুচু জেলা প্রশাসন কু এবং মুখ্যমন্ত্রী